ये जो पर्स रे फटो जे देखो तापमान क्रॉस न तापमान वेलकम टू ए न्यू ब्लॉग। आज हूँ 9 जुलाई 2023। तो आज रोड रू स्टार्ट हो ब्लॉग कहीं सकाल शोली उठिकी असमी फोन कला कहला चल जा खाइबा उठे कौटी आउ एस एस कॉलेज पाखे आम शुणुलु भल रही चल जा असमी गाड़ी चलतु देखा रविवार टेस्ट कौन रोचे फास्ट एक्सपीरियंस टिकार जा देखा कौन हो कौन जोड़ा पार्सल दे फोन काटते क्या लाइन बताइए शक्ति रिव्यू ने खाई देखिए केमी लगुच कहतु आज्ञा टेस्ट अच्छी तो से नहीं आइल ना मागଣା नहीं आ बिलटा ब्लॉग पैसा कटिज से देदेवे पे करदे आज रविवार आज एत जोर ट्राफिक पहुँचे पाखर हाँ से भी ठीक पूरा गाधे पाधे फ्रेश कि हस सर नमस्कार ब्लगर हेवी ब्लगर भाई मु भाई साढ़े रोचे भाई इटी भाई बुझे लज ये रही बोली आज बाहर भाई ना मुझे साढ़े रोचे हाँ अच्छी अच्छी कौ लगी तुम बाहर ना तुम तो बहुत पैसा तो बाहरटा के जो दिन यूट्यूब लक्षे सब्सक्राइबर हम से दिन आम बाहर भोजीटा खाई पार डीजे बाजो नाचबू पुणी केमी बुढ़ा तो कौन कर लक्षे सब्सक्राइबर बाध्य जोर बाध्य पाचिजी कौन आम केमी कौन नाचबू कहतु टंका पाचिले राग जहाँ बापी आई पचारे बापी आई आपण के नवेम्बर मोर नवेम्बर ये आसवे अच्छा ये बाहर हम अच्छा के नवेम्बर ताले नवेम्बर फाइनाल ताले आम बरजात्री बरजात्री जाइए पुणी रूम बुकिंग हम पुणी डीजे बाजिकी आम खुशी अनुभव करूँ ना कौन भाई कहूँ अच्छा असी आपड़ कौन कहते आपड़ के बाहर हम ना भाई एत बंची नथ भाई आम बंची नु तुम बंची आम तुम तो डबल लोक आम जाचु तुम तो डबल लोक आसर कौड़े गल हरिपुर लोक कौड़े आसी ना एपर्तंत बाट पाऊना
అక్కడ రూమ్స్ ସେମିତି ହବ ନା ବର୍ତ୍ତମାନ ଆମ ପିଣ୍ଟୁ ବାବୁ ଜୟନ୍ତ ଦାସ ବାପା ଦେଖ ଆଉ କାହିଁ ଅନିଲ ହିରୋଟା ଆଉଛନ୍ତି ଆରେ ହିରୋ ଅଛନ୍ତି ଦେଖ ଆରେ ଦେଖ ବଲିଉଡ ଷ୍ଟାର ଦେଖ ବଡିଗାର୍ଡ ଜୟ ଜଗନ୍ନାଥ ତ ଭାଇ ଏତେ ଲେଟ୍ରେ ଆସି ପହଞ୍ଚିଲେ ନା ଅପେକ୍ଷାରେ ତାପସ କ'ଣ ଭାଇ ତମେ ଏତେ ଲେଟ୍ରେ ଆସି ପହଞ୍ଚୁଛ ବୁଲଉଛନ୍ତି ବ୍ଲଗ କରୁଛନ୍ତି ଆଉ କ'ଣ ତମେ ଏତେ ଲେଟ୍ରେ ଆସି ପହଞ୍ଚୁଛ ଏରା ପାଠ ଭୁଲ କରିଦେଉଛ କିଏ ବର୍ତ୍ତମାନ ଦି ଭାଇ ଚାଲିଲୁ ଅଭଡ଼ା ଆଣିବା ପାଇଁ ଅଭଡ଼ା ଆମର ଦିଆହେଇଥିଲା ପାର୍ସଲ ଦିଆହେଇଥିଲା ନା 100 ଲୋକଙ୍କ ପାଇଁ ଅଭଡ଼ା ପାର୍ସଲ ଦିଆହେଇଥିଲା ଏବେ ଯାଉଛି ଆଣିବା ପାଇଁ ପଶ୍ଚିମ ଦ୍ୱାର ପଟେ ଯିବୁ ଉତ୍ତର ଦ୍ୱାର ପଟେ ଯିବୁ ଆଣିବା ପାଇଁ ତ ଯାଉଛୁ ଦେଖିବା ଭିଡ଼ ରହିବ ଆଉ ଆଲାଉ ମାନେ ଆଣି ହେବନି ବହୁତ ଭିଡ଼ ରହିବ ନା ତ ସେଥିପାଇଁ ଉତ୍ତର ଦ୍ୱାର ପଟେ ଯିବାକୁ ପଡ଼ିବ ଆଉ ଭିଡ଼ ସବୁବେଳେ ରହୁଛି ଜଗନ୍ନାଥ ମନ୍ଦିରରେ ପୁରା ଗହଳି ପୁରା ଗହଳି ଏଥିପାଇଁ ହେଇଛି ଶ୍ରାବଣ ମାସ ଯେଉଁ ପାଣି ନେଇକି ଯାଉଛନ୍ତି ସେଇମାନେ ଗହଳି ହେଉଛି ଅଧିକା ରୋଡ଼ ଜାମ୍ ହେଉଛି ସବୁ ପ୍ରକାର ଭିଡ଼ ଆଜି ସଣ୍ଡେଟା ବି ଅଛି ଲୋକମାନେ ବି ମନ୍ଦିର କର୍ମଚାରୀ ଆସୁଛନ୍ତି କିଛି କିଛି ବାହାରୁ ଆସିଛନ୍ତି ବାହାରୁ ତ ସବୁବେଳେ ଆସୁଛନ୍ତି ବିବାହ କାର୍ଯ୍ୟରେ ଆସିଛନ୍ତି ଯାହା ହଉ ଆମେ ବର୍ତ୍ତମାନ ଅବଢ଼ା ଖାଇ ମନ୍ଦିର ଚାରିପାଖରେ ବୁଲାବୁଲି କରି ଯାହା କରି ଟିକେ ପିଇ ତ ବସିଛୁ ଏବେ ତ ଆଉ କିଛି ସମୟ ପରେ ଭାଇମାନେ ମୋତେ ଛାଡ଼ିକି ପଳେଇବେ ଘରକୁ ଟାଇମ୍ ହେଇଗଲାଣି ବା ବହୁତ ଦୂର ଯିବେ 150 କିଲୋମିଟର ଦୂର ଯିବେ ଆଜି ହେଇପାରିଲାନି ଭାଗ୍ୟର ତ ଦର୍ଶନ ହବ କେମିତି ତ ଭାଇ କହିଛି ନେକ୍ସଟ ସଣ୍ଡେ ଆସିବ ବହୁତ ଯେଟା ଅଛି ପଛପଟେ ଗଳିକି ଯିବୁ କିନ୍ତୁ ଯାଇ ହେଲାନି ଆଉ ପୋଲିସ ମାନେ ଆମକୁ ଅଟକେଇଲେ ଯାଇ ହେଲାନି ତ ଭାଇ କହିଛି ନେକ୍ସଟ ସଣ୍ଡେରେ ଆସିବ ନେକ୍ସଟ ସଣ୍ଡେରେ ମୋ ଭାଇ ଦେଖା ହେବ ମୋ ସାଙ୍ଗରେ ତ ପୁଣି ନେକ୍ସଟ ସଣ୍ଡେରେ ନ୍ୟୁ ବ୍ଲଗ୍ ଆସିବ ତ ଭାଇ ସାଙ୍ଗରେ ଆଉ ଭାଇ ହେଉଛି ମୋର ପୁରା ପପୁଲାର ସେ ବ୍ଲଗରେ ମଜା ଟିକେ ସେ ବ୍ଲଗରେ ମଜା ଟିକେ ଆମେ ଦି ଭାଇ ବାହାଘରିଆ ଆସିଲେ ଟେନସନ ହୁଏ ସେଥିପାଇଁ ମଜା ତ ଆମେ ଦି ଭାଇ ଆଉ ଯେଉଁ ଭାଇଟା ଦେଖିଲ ଅସିଆ ଭାଇ ଆଉ ପୂର୍ବରୁ ଟିକେ ଦେଖିଲ ତ ସିଏ ଭାଇ ବି ଆସିବ ତ ମୋର ବି କିଛି ସାଙ୍ଗ ଗୋଟେ ଦୁଇଟା ସାଙ୍ଗ କିଏ ଆସିବେ ତ ଆମେ 4 ଜଣ 5 ଜଣ ବି ମାନେ ଅଲଗା ପ୍ରକାର ମଜା କରିବୁ ସମୁଦ୍ର ମନ୍ଦିର ଯିବା ଗାଧୁଆ କରିବା ମଜା କରିବା ଏଣ୍ଟରଟେନମେଣ୍ଟ କରିବା ପୁରୀର 2-3ଟା ଜାଗା ବୁଲିବା ଭାଇ ଗୋଟେ 2 ଦିନ ରହିବ କହିଛି ହଁ ସବୁ ଜାଗା ବୁଲିବା ଆଉ ଏକ୍ସପ୍ଲୋର କରିବୁ ଆଉ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଆମକୁ ଏମିତି ସପୋର୍ଟ ଦିଅନ୍ତୁ ଜୟ ଜଗନ୍ନାଥ ଗୁଡ୍ ନାଇଟ୍।